ସୁପ୍ରଭାତ ପିଲାମାନେ, ଆମେ ଗତକାଲି ସନ୍ଧ୍ୟା ପଦ୍ୟର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦ ପାଠ କରିଥିଲେ। ସମସ୍ତ କଠିନ ଶବ୍ଦକୁ ସରଳ ଭାଷାରେ ବୁଝିଥିଲେ, ତାର ସାରମର୍ମ ଆଲୋଚନା କରିଥିଲେ ନା? ହଁ ସାର୍। ହଉ, ମୁଁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର କହ। ଧରଣୀ ରାଣୀ କେତେବେଳେ କଳାବେଶ ଧାରଣ କରିଥାଏ? ସୂର୍ଯ୍ୟ ଅସ୍ତ ହେଲେ ଧରଣୀ ରାଣୀ କଳାବେଶ ଧାରଣ କରିଥାଏ। ସାବାସ୍। ସନ୍ଧ୍ୟାର ଆଗମନ ଜାଣିପାରି ପକ୍ଷୀମାନେ କ'ଣ କରନ୍ତି? ସନ୍ଧ୍ୟାର ଆଗମନ ଜାଣିପାରି ପକ୍ଷୀମାନେ ରାବ ଦେଇ ବସାକୁ ଫେରିଯାଆନ୍ତି। ବହୁତ ସୁନ୍ଦର, ଠିକ୍ ଉତ୍ତର ଦେଇଛ। ପିଲାମାନେ, ଆଜି ଆମେ ଏହି ସନ୍ଧ୍ୟା ପଦ୍ୟର ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦର କିଛି ଅଂଶ ପାଠ କରିବା। ପିଲାମାନେ, ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ତମେମାନେ ମଧ୍ୟ ମୋ ସାଥିରେ ଆବୃତ୍ତି କରିବା ପାଇଁ ଚେଷ୍ଟା କର। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳାବେଶ। ଗାଅ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳାବେଶ। ଚାହୁଁ ଚାହୁଁ ଅନ୍ଧକାର ଘୋଟାଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳାବେଶ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଉଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳାବେଶ। ଆସଇ ଧରଣୀ ରାଣୀ ଧରି କଳାବେଶ। ଆଚ୍ଛା ପିଲାମାନେ, ତମେ ତ କବିତା ଆବୃତ୍ତି କଲ। ବର୍ତ୍ତମାନ କବିତାରେ ଥିବା କଠିନ ଶବ୍ଦ ଗୁଡ଼ିକ କହ, ତାକୁ ସରଳ ଭାଷାରେ ବୁଝିବା। ସାର୍, କାନନ, ସାବାସ୍। ଭୁବନ, ଗହଳ, ଚହଳ। ସାବାସ୍। ପିଲାମାନେ, କାନନ। ଆମେ କାନନ ଶବ୍ଦକୁ ସରଳ ଭାଷାରେ ବୁଝିବା। ଦେଖ, ଫଟୋଟି ଦେଖିପାରୁଛ? ହଁ ସାର୍। ବାଘ କାନନରେ ନିର୍ଭୟରେ ବୁଲୁଛି। ବର୍ତ୍ତମାନ ତମେ ଅନୁମାନ କରିପାରୁଥିବ କାନନ ଶବ୍ଦର ଅର୍ଥ କ'ଣ? ହଁ ସାର୍, କାନନ ଅର୍ଥ ଜଙ୍ଗଲ। ସାବାସ୍। ଆଉ କଠିନ ଶବ୍ଦ କ'ଣ ରହିଲା? ସାର୍, ଭୁବନେ। ଆଚ୍ଛା ପିଲାମାନେ, ଭୁବନେ ଭୁବନ ଶବ୍ଦରୁ ଆସିଛି। ଦେଖ, ଏହି ଭୁବନରେ କେହି ଅମର ନୁହନ୍ତି। ପିଲାମାନେ, ତମେ ନିଶ୍ଚୟ ବୁଝିପାରୁଥିବ ଭୁବନ ଏକ ସ୍ଥାନକୁ ବୁଝାଉଛି। ହଁ ସାର୍। ବର୍ତ୍ତମାନ ଅନୁମାନ କରି କହ, ଭୁବନ ଶବ୍ଦର ଅର୍ଥ କ'ଣ ହୋଇଥିବ? ସାର୍, ଆମେ ବାସ କରୁଥିବା ପୃଥିବୀ କି? ସାବାସ୍, ଠିକ୍ କହିଛ। ଭୁବନ ଅର୍ଥ ପୃଥିବୀ ଅଟେ। ହଁ, ଆଉ ପିଲାମାନେ, ଆଉ କଠିନ ଶବ୍ଦ କ'ଣ ରହିଲା? ହଁ ସାର୍, ଗହଳ ଚହଳ। ସାବାସ୍। ମହାମାରୀ ଯୋଗୁଁ ଆଗ ପରି ଆଉ ରାସ୍ତାଘାଟରେ ଗହଳ ଚହଳ ନାହିଁ। ଏଥିରୁ ତମେ କ'ଣ ବୁଝିପାରୁଛ? ସାର୍, ରାସ୍ତାଘାଟ ଖାଲି ଖାଲି ରହୁଛି, କେହି ଲୋକ ନାହାନ୍ତି। ସାବାସ୍, ଠିକ୍ କହିଛ। ଗହଳ ଚହଳ ନାହିଁ ଅର୍ଥାତ୍ ଜନସମାଗମ ନାହିଁ। ପିଲାମାନେ, ଆଉ କ'ଣ ରହିଲା? ନାହିଁ ସାର୍। ସାବାସ୍। ପିଲାମାନେ, ତମେମାନେ ବର୍ତ୍ତମାନ ନିଶ୍ଚୟ ବୁଝିପାରୁଥିବ ପଶ୍ଚିମାକାଶରେ ସୂର୍ଯ୍ୟ ଅସ୍ତ ହୁଅନ୍ତେ ଧରଣୀ ରାଣୀ
ଅର୍ଥାତ୍ ପୃଥିବୀ ଓ ଆକାଶରେ ଅନ୍ଧକାର ଘୋଟି ଆସିଲା। ଏପରିକି ଜଳ, ସ୍ଥଳ, ଜଙ୍ଗଲ, ପାହାଡ଼, ପର୍ବତ ଚାରିଆଡ଼େ ଅନ୍ଧାର ହୋଇଗଲା। ଅନ୍ଧକାର ଆକାଶରେ କୋଟି କୋଟି ଉଜ୍ଜ୍ୱଳ ତାରା ମୂଲ୍ୟବାନ ରତ୍ନ ଭଳି ଝଲସି ଉଠିଲେ। ଦିନବେଳା ଯେମିତି ରାସ୍ତାଘାଟ ସମାଗମ ଥିଲା, ଗହଳ ଚହଳ ଥିଲା, ସୂର୍ଯ୍ୟ ଅସ୍ତ ହୁଅନ୍ତେ ସେସବୁ ଜନଶୂନ୍ୟ ହୋଇଗଲା। ସମସ୍ତ ପ୍ରାଣୀ ଜଗତ ସାରା ଦିନର କ୍ଳାନ୍ତି ଦୂର କରିବା ପାଇଁ ନିଜ ନିଜ ବାସସ୍ଥାନରେ ବିଶ୍ରାମ ନେଲେ। ତମେମାନେ ସାରମର୍ମ ବୁଝିପାରିଲ ପିଲାମାନେ? ହଁ ସାର୍। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର କହ। ପିଲାମାନେ, ସୂର୍ଯ୍ୟ ଅସ୍ତ ହୁଅନ୍ତେ ଜଳ, ସ୍ଥଳ, ଜଙ୍ଗଲ, ପାହାଡ଼, ପର୍ବତରେ କି ପରିବର୍ତ୍ତନ ଦେଖାଯାଏ? ସୂର୍ଯ୍ୟ ଅସ୍ତ ହୁଅନ୍ତେ ଜଳ, ସ୍ଥଳ, ଜଙ୍ଗଲ, ପାହାଡ଼, ପର୍ବତରେ ଅନ୍ଧାର ଛାଇଯାଏ। ସାବାସ୍। ଅନ୍ଧକାର ଆକାଶରେ ତାରାମାନେ କେମିତି ଦେଖାଯାଆନ୍ତି? ଅନ୍ଧକାର ଆକାଶରେ ରତ୍ନ ଦୀପାବଳି ଭଳି ଝଲସୁଥିବାର ଦେଖାଯାଆନ୍ତି। ସୂର୍ଯ୍ୟ ଅସ୍ତ ହୁଅନ୍ତେ ରାସ୍ତାଘାଟର ଅବସ୍ଥା କ'ଣ ହୁଏ? ସୂର୍ଯ୍ୟ ଅସ୍ତ ହୁଅନ୍ତେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଏ, ଗହଳ ଚହଳ ଆଉ ଦେଖାଯାଏ ନାହିଁ। ସାବାସ୍। ସୁନା ପିଲାଗୁଡ଼ାକ, ବହୁତ ସୁନ୍ଦର ଉତ୍ତର ଦେଇଛ। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ପଦ୍ୟର ବାକି ଅଂଶକୁ ପଢ଼ିବା। ସେତେବେଳେ ଯାଏଁ ବିଦାୟ ନେବା। ଧନ୍ୟବାଦ।